ଚାଷୀଙ୍କ ଘର ଭଙ୍ଗା ବାହାନାରେ ଗରିବ ପେଟରେ ଲାଗ, ଗରିବଙ୍କ ରୋଜଗାର ବନ୍ଦ, ବେସାହାରା ଲୋକ। ପ୍ରଶାସନ ପ୍ରକୃତ ଅପରାଧୀଙ୍କ ପାଖ ମାଡ଼ି ନଥିବା ଅଭିଯୋଗ। ବାସହୀନ ହୋଇଛି ଗରିବ, ଘର ଏବଂ ଦୋକାନ ଭାଙ୍ଗି ଦେଇଛି ସମ୍ବଲପୁର ମହାନଗର ନିଗମ। ଅପରାଧୀଙ୍କ ଘର ଉଚ୍ଛେଦ ପରିବର୍ତ୍ତେ ନିରୀହ ଲୋକଙ୍କ ଘର ଏବଂ ଦୋକାନ ଭାଙ୍ଗି ବାହାବାହ ନେଉଛି ପ୍ରଶାସନ। ଏପଟେ ରୋଜଗାରହୀନ ହୋଇଛନ୍ତି କମିଶନର କଲୋନୀ, ସାହୁ କଲୋନୀ, କମଲି ବଜାର ଏବଂ କ୍ଷେତ୍ରାଜପୁରର ଛୋଟ ବ୍ୟବସାୟୀ। ମହାନଗର ନିଗମ ପକ୍ଷରୁ ଅଞ୍ଚଳରେ ନିଶା କାରବାର ଚଳାଇଥିବା ଦର୍ଶାଇ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ହୋଇଥିବା ସଫେଇ ଦିଆଯାଇଛି। କାଲିକା ଆସିଲେ ମାଇକରେ ଖାଲି କହିଲେ, କହିକରି ଉଠାଇ ଦିଅ ବୋଲିକରି, ଦୋକାନ ପତ୍ର ଖାଲି କର ବୋଲିକରି, ମାନେ ଟାଇମ୍ ଗଲା ନାହିଁ ଦେଲେ, ନା ନୋଟିସ୍ ଗଲା କିଛି ନାହିଁ ଦେ। ଆଜି ସକାଳୁ ଆସିକରି ଭାଙ୍ଗି ରୁଚି କରି ଯାଇଛନ୍, ଆମର ଦୋକାନ ପତ୍ର ସବୁ ତ ନୁସକାନ ହେଇଗଲା। ଆମେ ଟ୍ୟାକ୍ସ କଲା ଦଉଥୁନୁ, ମ୍ୟୁନିସିପାଲିଟି ଟ୍ୟାକ୍ସ କଲା ଦଉଥୁନୁ, କାଲେ କିଛି ଜଣା ନାଇଁ ପଡ଼ି, କାହା ବିଷୟରେ ଭାଙ୍ଗୁ କିଛି କହିନି ସାର୍। କାଣା କାଣା ତା ଯୋଜନା କାଣା ଅଛି ଆମେ ଜାଣିନି, କିନ୍ତୁ ଜବସି ଦାଦାଗିରି ହିସାବରେ ଭାଙ୍ଗା ହେଇଛି। ପୁଲିସ ମାନଙ୍କୁ ସାଙ୍ଗେ ନେଇକିରି, ମାନେ ପୁଲିସ ବାଲା ତ ଆଜ୍ଞା ସେ କିଛି ନାହିଁ, କିନ୍ତୁ ତାଙ୍କ ସାଙ୍ଗେ ଆଗରୁ ଯେ ସାର୍ ଥିଲେ ସେ ପୁରା ଫୁଲ୍ ଦାଦାଗିରି କରିକି ସେ ପୁରା ଏଇଟା ଭଙ୍ଗା ଚୁଟା କରୁଛନ୍। ସେ ଅପରାଧୀଙ୍କ ଘର ଉଚ୍ଛେଦ ଘୋଷଣା କରିଥିଲେ ତତ୍କାଳୀନ ଜିଲ୍ଲାପାଳ। ହନୁମାନ ଜୟନ୍ତୀ ହିଂସା ଘଟଣା ସମୟରେ ଯେଉଁ ଘରୁ ପେଟ୍ରୋଲ ବୋମା ସହ ମାରଣାସ୍ତ୍ର ଜବତ ହୋଇଥିଲା ତାହା ସରକାରୀ ଜମିରେ ଥିବାରୁ ଭଙ୍ଗାଯିବ ବୋଲି କହିଥିଲେ ପୂର୍ବତନ ଏସ୍ପି ପାଟୁଲା ଗଙ୍ଗାଧର। ମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରା ହେଇନି, ଦିସ୍ ଇଜ୍ ଏ ପ୍ରୋସେସ୍, ଲିଗାଲ୍ ପ୍ରୋସେସ୍। ଯଦି ଏନକ୍ରୋଚମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଆମେ ନିହାତି ଆଣ୍ଡ ୟୁଜିଂ ଫର ଅର୍ଗାନାଇଜିଂ କ୍ରାଇମ୍, ଡେଫିନେଟଲି ଆମେ ଭାଙ୍ଗିବୁ। ଘଟଣାର ଦେଢ଼ ମାସ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଖୁଲ୍ଲମ ଖୁଲା ବୁଲୁଛନ୍ତି ଅପରାଧୀ। ଏପରିକି ତୋଲେଇପଡ଼ା, ଟିନାବାଡ଼ି, ପତିଝରଣ ଆଦି ଅଞ୍ଚଳରେ ନିଶା କାରବାର ସହିତ ଏକାଧିକ କୁଖ୍ୟାତ ଅପରାଧୀଙ୍କ ଆଡ୍ଡା ପାଲଟିଥିଲେ, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାବାସୀ। ସମ୍ବଲପୁର ଜନସାଧାରଣଙ୍କ ଅପେକ୍ଷା ବି ଅଛି ଯେ ପୂର୍ବତନ ସୁପରିଟେଣ୍ଡେଣ୍ଟ ପୋଲିସ ଆଶ୍ୱାସନା ଦେଇଥିଲେ ଯେ ହନୁମାନ ଜୟନ୍ତୀ ସମୟରେ ଯେଉଁ ଅସାମାଜିକ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଥିଲେ, ତାଙ୍କର ସେମାନେ ଯେଉଁ ବେଆଇନ ଭାବରେ ଯେଉଁ ଘର ଦ୍ୱାରା ବନେଇକରି ଅଛନ୍, ସେଟାକେ ଭଙ୍ଗାଯିବା ବୋଲିକରି, ଆଉ ସେଥିରେ ଆମର ମ୍ୟୁନିସିପାଲିଟି ଅଫିସ୍ ପଛାଡ଼େ ଯେଉଁ ଟିନବାଡ଼ି ଏରିଆ ଅଛି, ଯେଉଁଟାକି ମ୍ୟୁନିସିପାଲିଟିର ନିଜର ଜାଗା, ସେ ଜାଗାରେ ବି ଯେଉଁମାନେ ଅଛନ୍ତି ସେଟା ବି ଖାଲି କରିବା ବାକି ଇଭେକ୍ସନ୍ ଲାଗି ବୋଲିକି ଆଶ୍ୱାସନା ଦେଇଥିଲେ। ମୋତିଝରଣ ଏରିଆରେ ବି ଆଶ୍ୱାସନା ଦେଇଥିଲେ। ଆମର ବହୁତ ଆଶା ଅପେକ୍ଷା ଅଛେ ଆଜିର ଦିନ ଏସ୍ପି ପୂର୍ବତନ ଏସ୍ପିଙ୍କର ଆଶ୍ୱାସନାକେ କାର୍ଯ୍ୟକାରୀ କରିକିରି ଜନସାଧାରଣଙ୍କୁ ଉପକୃତ କରିବେ। ଦେଖନ୍ତୁ, ସମ୍ବଲପୁରର ବର୍ତ୍ତମାନ ଅବାଧୀ ଯେନ୍ ହିସାବରେ ବଢ଼ିଛେ, ସେ ହିସାବରେ ବହୁତ ଗୁଡ଼ାଏ ଏକ୍ଜିଟ୍ ଆର୍ ଏଣ୍ଟ୍ରାନ୍ସର ଦରକାର ଅଛି। ଇନେ ଅସାମାଜିକ ଆର ସାମାଜିକ କାମ ଇଏ କିଛି ନାହିଁ, ଯେଉଁ ଜାଗା ବି ଇନକରେଜମେଣ୍ଟ ଅଛି ସେଇଟା ତତ୍କାଲ ଭଙ୍ଗାଯାଉ। ବର୍ତ୍ତମାନ ଯେ ମ୍ୟୁନିସିପାଲିଟି ଆଡ଼ୁ ଯେ କଦମ ଉଠାଯାଉଛି ସବୁଆଡ଼ୁ ଭଙ୍ଗାଭୁଙ୍ଗି, ସେଇଟା ସ୍ୱାଗତ ଯୋଗ୍ୟ କଦମ ହେ। ଆର୍ ଏଇଟା ସାମାଜିକ ଆର ସାମାଜିକର କଥା ନୁହେଁ, ଏଇଟା ଯେଉଁ ଜାଗା ବି ସରକାରୀ ଜମିରେ କିଏ ବି କବ୍ଜା କରିଛେ ତାକୁ ଭାଙ୍ଗବାର କଥା ଏମିତି। ଏବେ ପ୍ରଶ୍ନ ଉଠୁଛି, କାହିଁକି ଖୁସି କରିବା ପାଇଁ ଏବଂ କାହା ଚାପରେ ପ୍ରଶାସନ ଉଚ୍ଛେଦ ନିଷ୍ପତ୍ତି ନେଇଛି? ନିଶା କାରବାର, ଅପରାଧ ଏବଂ ସାମ୍ପ୍ରଦାୟିକ ହିଂସା ଘଟାଉଥିବା ଲୋକଙ୍କ ଘର ଭାଙ୍ଗିବାକୁ କାହିଁକି ପଛଘୁଞ୍ଚା ଦେଉଛି ପ୍ରଶାସନ? ଏପଟେ ଗରିବଙ୍କୁ ଥଇଥାନ ନକରି ମହାନଗର ନିଗମ କିପରି ଉଚ୍ଛେଦ କରିଛି ବୋଲି ଉଠିଛି ପ୍ରଶ୍ନ। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ ପାଞ୍ଚୋରଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।